କ'ଣ ହେଇଛି ମୋ ଧନ୍ଦାର କାଇଁ ମନ ଦୁଃଖ? ଭଲ ଲାଗୁନି କିଛି, ମାନେ ମନଟା ଭଲ ଲାଗୁନି, କାହିଁକି ଭଲ ଲାଗୁନି? ବୁଝିପାରିବନି। ହଁ ଧନ କହ କହ ନା, ମୁଁ ବୁଝିବି, ମୋତେ ବୁଝେଇଲେ ବୁଝିବିନି, ମୁଁ କ'ଣ ଏଡ଼େ ଅବୁଝାଟା ମୁଁ ବୁଝିବିନି। କହୁନୁ କ'ଣ ହେଇଛି ତମର, କ'ଣ ହେଇଛି? ସକାଳୁ ଝାଡ଼ାଟା ହେଇନି। ଓ ଝାଡ଼ା ହେଇନି, ଖାଇନଥିବୁ ଆଉ, କାଲି କ'ଣ ଖାଇଥିଲୁ? ତମ ହାତରେ ଏତିକି, ମୋ ହାତରେ ଏତିକି ଏତିକି 5 ମୁଠା ଖଣ୍ଡେ, 6 ବୋଧେ ବୁଟ ଖାଇଯାଇଥିଲି। 6 ମୁଠା ବୁଟ ଖାଇଥିଲୁ? ବୋଧେ ଗରିଷ୍ଠ ହେଇଗଲା କ'ଣ। ହଁ ହଁ ସେଇଆ ହେଇଥିବ ଯେ, 6 ମୁଠା ବୁଟ ଯିଏ ଖାଏ ସିଏ କ'ଣ ମଣିଷ ଥାଏ? ଘୋଡ଼ା ଖାଆନ୍ତି କି ଗାଈ ସେଇଥିପାଇଁ ନା ଖାଆନ୍ତି? ମୁଁ ତମକୁ କିଛି କହିବାକୁ ପସନ୍ଦ କରେନି, ଆରେ ହେଲା, ତମେ ମୋ ଦୁଃଖ କେବେ ଆରେ ମୁଁ ବୁଝିପାରିବନି, କହିଲି ମୁଁ କହିଲି ମୁଁ କହିଲି ନା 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 ନା, ରାଗନା ରାଗନା ରାଗନା, ମାନେ ମଣିଷ ଭଳିଆ ଖାଇଦେଲେ ଝାଡ଼ାଟା ହେଇଥାନ୍ତା, ତୁ ଟିକେ ଅଧିକ ଖାଇନେଇଛୁ ତ, ଏଇଟା ଆଉ ମନ ଦୁଃଖ ଦୁଃଖ କାହାକୁ ମୁଁ ଜଣାନ୍ତି ବୋଲି ଯିଏ ସଲ୍ୟୁସନ୍ ଦେଇପାରିବ। ମୁଁ ସଲ୍ୟୁସନ୍ ଦେବି ଦେବି ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ଦିଆହେବ, କ'ଣ ହେବ ଯା, ଗରମ ପାଣି ପେଟେ ହଳଦୀ ପକେଇ ପିଇଦେ, ଯେଉଁ କ୍ଷୀର ଗରମ କ୍ଷୀର ସବୁ ଘର ସାରିଲେ ସବୁ। ଆଉ କ'ଣ ଖାଇଥିଲୁ? ଲାଷ୍ଟକୁ କ୍ଷୀରରେ ଜଡ଼ା ତେଲ ମିଶେଇଥିଲି ତାକି ଟିକେ ଜଲ୍ଦି ଜଲ୍ଦି ଆଉ ହେଇପାରିବ। କ'ଣ କ'ଣ ସବୁ ଖାଇଲୁ ସକାଳୁ? କିଛି ଖାଇନି ବୋଧେ, ଭୋକ ହେଲେ ସିନା ସୁଜି ଖାଲି ଖାଇଥିଲି, ସୁଜି ଭୋକ ହେଲାନି କିନ୍ତୁ ସୁଜି ଖାଇଦେଇଥିଲୁ, ହଁ ସେ ଚଳିବ ନା, ଝାଡ଼ା ହେବନି। ତାପରେ ଆଉ ଏ ଯେଉଁ ବାହାରିକି ବୁଲିବାକୁ ଯାଇଥିଲି, 4ଟା ଖଣ୍ଡେ ରାଶି ଲଡ଼ୁ ଖାଇଦେଇଛି। ରାଶି ଲଡ଼ୁ 4ଟା? ଆ ସିଏ କିଛି ନାହିଁ, ଆଉ ଖା, ଆଉ ଖାଇଲେ ଝାଡ଼ା ହେବ, ଓଜନିଆ ହେଇଗଲେ ସେ ଯେମିତି ବନ୍ଧୁକ ଗୁଳି ସେଟ୍ ହେଲେ ଯୋଉ ପେନ୍ସିଲ ନଥାଏ ଯାହାର ତଳେ ପୁଣି ସେ ଉପରକୁ ଠେଲାଏ, ସେମିତି ଉପରୁ ଠେଲେଇଲେ ସେ ତଳକୁ ହେବ, ମାନେ ମୋର ବୋଧେ ଲୋଡିଂ କମିଯାଇଛି, ଲୋଡିଂ କମିଯାଇଛି। ଆଉ ଲୋଡିଂ ଦେ, ଆଉ ଲୋଡିଂ ଦେ, 6 ମୁଠା ବୁଟ କ'ଣ ଖାଇଥିଲୁ? 15 ମୁଠା ବୁଟ ଖାଇଦେ ମୋରି ହାତରେ, ଯଦି ମୁଁ ଆଉ ଭାତ ଖାଇବି ନା ସେଇଟା ପରିଷ୍ଠା, ତ ମୁଁ ଯାଉଛି ଭାତ କଥା ଉଠି ଭାତ ଭାତ ପୁରା ଚପା କଷିକିରି ଖାଇଦେ, ହେଇଯିବ ନା? ହଁ 1.5 କିଲୋ 2 କିଲୋ ସାଙ୍ଗେ ସାଙ୍ଗେ ଯାଇ ଖାଇକି ଆସୁଛି, ଯା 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 ଯା।